So they are in perpetual salvage. So this may not happen everywhere. If we knew ourselves as that. True devotion and a true devotee always transcends all boundaries of culture and plays an important role in building or shaping a better nation. ପିଲାଙ୍କ ଭିତରେ ପ୍ରତିଯୋଗିତା କଥା ନାହିଁ, ଯାହା ସେ କହିଲେ ଯେ ଆମେ ଏଜୁକେସନ୍କୁ ସ୍ପିରିଚୁଆଲିଜିମ୍ ସହିତ ସଂଯୁକ୍ତ କରିବାକୁ ଚାହୁଁଛୁ, ଯେଉଁଟାକି ପ୍ରକୃତରେ ଭାରତବର୍ଷରେ ଆମର ଶିକ୍ଷା ନୂତନ ଶିକ୍ଷା ପଦ୍ଧତି ପ୍ରଚଳନରେ ଥିଲେ ରବୀନ୍ଦ୍ରନାଥ ଟାଗୋର, ତାଙ୍କର ଶାନ୍ତିନିକେତନରେ ସେ ନୂତନ ଏକ ଶିକ୍ଷା ପଦ୍ଧତିର ପ୍ରଚଳନ କରିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ପଦ୍ଧତି ଆମର ପଣ୍ଡିଚେରୀ ଆଶ୍ରମ ତାକୁ ଆରମ୍ଭ କରିଥିଲା, ଉଦ୍ଦେଶ୍ୟ ଥିଲା ସେୟା ଯେ ଶିକ୍ଷା ସହିତ ଆଧ୍ୟାତ୍ମିକତାକୁ ଯଦି ସଂଯୁକ୍ତ ନ କରାଯାଏ, ପ୍ରକୃତରେ ସେ ଶିକ୍ଷା କେବଳ ବ୍ୟବସାୟିକ ଶିକ୍ଷା ହୋଇକି ରହିବ, ସେଥିରେ ବ୍ୟକ୍ତିର କୌଣସି ବିକାଶ ହେବ ନାହିଁ। ଆମର ଏଠି ବ୍ୟକ୍ତିକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି, ସମଷ୍ଟିକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ବ୍ୟକ୍ତିର ବିକାଶରେ ସମଷ୍ଟିର ବିକାଶ, କିନ୍ତୁ ସେ ବିକାଶ କିଭଳି ସମ୍ଭବ ଯଦି ସେ ପ୍ରଥମରୁ ସେଇ ପ୍ରଚଳିତ ଶିକ୍ଷା ପଦ୍ଧତିରେ କେବଳ ଭଲ କୃତିତ୍ୱ ସହିତ ପାସ୍ କରିଯିବା ଏବଂ ଭଲ ଚାକିରିଟିଏ କରିବା, ଏଇଟାକୁ ଯଦି ସେ ଲକ୍ଷ୍ୟ ଭାବରେ ଧରେ, ତାହେଲେ ତା'ର ଆତ୍ମିକ ବିକାଶ ସମ୍ଭବ ନୁହେଁ। ତେଣୁ ଶରୀର, ମନ, ପ୍ରାଣ ଏବଂ ଆତ୍ମା ସମୂହ ଭାବରେ ଯଦି ଏକା ସହିତ ବିକଶିତ ନ ହୁଅନ୍ତି, ତାହେଲେ ସେ ଗୋଟେ ଉତ୍ତମ ମାନବ ହେବା ସହଜ ନୁହେଁ। ଯେଉଁଥିପାଇଁ ଏଇ ଶିକ୍ଷା ପଦ୍ଧତି ଆମର ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଆରମ୍ଭ ହୋଇଥିଲା। ମୁଁ ଶୁଣୁଛି ଯେ ଏଇ ଅନୁଷ୍ଠାନଟି, ଏଇ ଆସ୍ଥା ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁସନ୍, ସେମାନେ ମଧ୍ୟ ତାହାକୁ ତାଙ୍କର ଲକ୍ଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଏଇଟା ଅତ୍ୟନ୍ତ ଆନନ୍ଦର ବିଷୟ। ଭବିଷ୍ୟତର ମଣିଷଙ୍କୁ ଗଢ଼ିବା ପାଇଁ ହେଲେ ଆମେ ଏଇ ଶିକ୍ଷା ପଦ୍ଧତି ସମ୍ପର୍କରେ ସଚେତନ ହେବା ଏବଂ ତଦନୁରୂପ ଆମର ପିଲାମାନଙ୍କୁ ମଧ୍ୟ ସଚେତନ ଭାବରେ ସେ ଦିଗରେ ଆଗେଇ ନେବା। ମୁଁ ଜୀବନରେ ପାଠ ପଢ଼ିବା ଦିନଠୁ ଚାକିରି କାଳ ଭିତରେ ଯାହା ଯାହା କରିଛି, ମୋ ଲେଭେଲ୍ରେ ପ୍ରାୟ ବର୍ତ୍ତମାନ ଓଡ଼ିଶାରେ କୌଣସି ମ୍ୟାନେଜମେଣ୍ଟ ଟିଚର୍ କରିନାହାନ୍ତି ବୋଲି ମୁଁ ଗର୍ବର ସହିତ କହିପାରିବି। ମୋ ଅଣ୍ଡର୍ରେ 42 ଜଣ PhD କରିଛନ୍ତି, 2 ଜଣ ଡିଲିଟ୍ କରିଛନ୍ତି। ଏ 2 ଜଣ ସେଟା ଡିଲିଟ୍ ବାଲା ଭାଇସ୍ ଚାନ୍ସେଲର୍, ଜଣେ ପଣ୍ଡିଚେରୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର୍। ଏବଂ ଆସ୍ଥା ସ୍କୁଲ୍ ଅଫ୍ ମ୍ୟାନେଜମେଣ୍ଟକୁ ମୋତେ ବହୁତ ଭଲ ଲାଗେ, କାରଣ ବଙ୍କିମଙ୍କ ସହିତ ମୋର ଆଗରୁ ଟିକିଏ ସମ୍ପର୍କ ଥିଲା ଏବଂ ଆଜ୍ ଏ ଟିଚର୍ ଗ୍ରେଡେଡ୍ 1 ଇନ୍ ଓଡ଼ିଶା ଇନ୍ ମ୍ୟାନେଜମେଣ୍ଟ, ଆଇ ଏମ୍ ଲାଇକ୍ ବାଇ ଅଲ୍ ବି ସ୍କୁଲ୍ସ ଇନ୍ ଓଡ଼ିଶା। Life has gained so much speed that every minute we need something new।